ଆଜ୍ଞା, ମୁଁ ନିରଞ୍ଜନ ଦାସ ଆପଣମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ଏକ ପ୍ରସଙ୍ଗ ଉପସ୍ଥାପନା କରିବାକୁ ଯାଉଛି। ପ୍ରସଙ୍ଗଟି ଆଜ୍ଞା ହେଲା, ପ୍ରେମ କ'ଣ, ପ୍ରେମ କାହାକୁ କୁହାଯାଏ? ଏଭଳି ଏକ ପ୍ରଶ୍ନ ଶୁଣିଲେ ଆମ୍ଭମାନଙ୍କ ମନରେ ଅନେକ ଉତ୍ତର ଆସେ, କିନ୍ତୁ ଆମ୍ଭେମାନେ କୌଣସି ଉତ୍ତରରେ ସିଦ୍ଧାନ୍ତ ନେଇପାରନ୍ତିନି କିମ୍ବା କୌଣସି ଉତ୍ତରକୁ ବାସ୍ତବତା ବୋଲି ଆମେ ଚୟନ କରିପାରନ୍ତିନି, କାରଣ ତାହାର ସିଦ୍ଧାନ୍ତ ଆମ ହାତରେ ନାହିଁ କିମ୍ବା ଆମେ ସିଦ୍ଧାନ୍ତ ନେଇପାରନ୍ତିନି। ଏହିଭଳି ଏକ ଦୁର୍ଦୁଲ୍ୟମାନ ଅବସ୍ଥା ବା ଦୋଳାୟମାନ ଅବସ୍ଥାରେ ଆମେ ରହିଯାଆନ୍ତି। ମନ ଭିତରେ ଦ୍ୱନ୍ଦ୍ୱତା ସୃଷ୍ଟି ହୁଏ। କିନ୍ତୁ ଯଦି ଆମେ ବୁଝିବା, ବାସ୍ତବରେ ପ୍ରେମର ଗୋଟିଏ ଉତ୍ତର ଅଛି। ଉତ୍ତରଟି କ'ଣ? ଆମର ଡକ୍ଟର ମାୟାଧର ମାନସିଂହ ବା ପ୍ରେମିକ କବି ଭାବରେ ପରିଚିତ, ସେ ଏହାର ଉତ୍ତର ସମାଧାନ କଲେ। ଉତ୍ତରରେ କହିଲେ, ପ୍ରେମ ନୁହେଁ ଦେହୁ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଆତ୍ମାର ମିଳନ। ଏହି ଉକ୍ତିଟିକୁ ଆମେ ପଢ଼ି ଠିକ୍ ବାସ୍ତବତାରେ ପହଞ୍ଚି ପାରିଲେ କ'ଣ ନା, ବାସ୍ତବତା ଏହା ହେଲା, ପ୍ରେମ କୌଣସି ଏକ ଦେହ ସହିତ ଆଉ ଗୋଟିଏ ଦେହର ମିଳନ ନୁହେଁ। ପ୍ରେମ ବାସ୍ତବରେ ଗୋଟେ ଆତ୍ମା ସହିତ ଆତ୍ମାର ମିଳନ କିମ୍ବା କୌଣସି ମୂଲ୍ୟବାନ ଦ୍ରବ୍ୟ ଆଦାନ ପ୍ରଦାନ ପ୍ରେମ ନୁହେଁ। ପ୍ରେମ କେବଳ ଗୋଟିଏ ଆତ୍ମା ସହିତ ଆଉ ଗୋଟିଏ ଆତ୍ମାର ମିଳନ। ଆତ୍ମା ମରେ ନାହିଁ, ଶରୀର ମରିଯାଏ। ଶରୀର ମଲା ପରେ ମଧ୍ୟ ବର୍ତ୍ତମାନ ଯେଉଁ ଆତ୍ମା ଦୁଇଟାଙ୍କର ମନ ଭିତରେ ପ୍ରେମ ଅଛି, ସେ ଆତ୍ମା ଦୁଇଟା ପୁଣି ବି ଯୁଗାନ୍ତର ପ୍ରେମ ରହିବ। ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।